ତମେ ତ ଜାଣିଛ ନା, ଦିନ ରାତି 24 ଘଣ୍ଟା ଆମେ କାମ କରୁଛନ୍ତି, ହେଲେ ନିଜ ପାଇଁ ଟିକେ ବି ଧ୍ୟାନ ଦେଇପାରୁନାହାନ୍ତି। ତମେ ସବୁ ଠିକ କହୁଛ ଲୋ, ଦିନ ରାତି ସେ ଚକିଲି ପାଖରେ ବସି ବସି ଖାଲି ଦେଖୁନ ମୋ ଆଇବ୍ରୋ ଗୁଡା କେଡେ ବଡ ବଡ ପଡିଗଲାଣି। ଟିକେ ବି ବିୟୁଟି ପାର୍ଲର ଯାଇକି ଆଇବ୍ରୋ ଟିକେ ସେଭ କରିବା ପାଇଁ ମତେ ଟାଇମ ହେଉନି। ଆରେ ଆମର ବି ପୁରା ଅଧିକାର ଅଛି ହେଲା, ନିଜ ଜୀବନକୁ ଭଲ ଭାବରେ ଏନ୍ଜୟ କରିବା ପାଇଁ, ହେଲେ ଇଏ ଘର କାମ ଚକରେ ଆମେ ନିଜ ଟିକେ ବି କେୟାର ନେଇପାରୁନାହାନ୍ତି। ତାହେଲେ କ'ଣ କହୁଛ ବିୟୁଟିଫୁଲ ଗ୍ୟାଙ୍ଗ, ଯିବା ତାହେଲେ ଆଜି ବିୟୁଟି ପାର୍ଲର? ମଲା ଏଇଟା କ'ଣ ପଚାରିବା କଥା ନା କ'ଣ, ଚାଲ ଯିବା ଆମେ ବିୟୁଟି ପାର୍ଲର। ହେଲେ ଦୀପାଲି, ତୋ ଶାଶୁକୁ ତୋତେ ପରମିସନ ଦେବେ ପାର୍ଲର ଯିବା ପାଇଁ? ଆରେ ସେ କ'ଣ ମୋତେ ପରମିସନ ଦେବେ, ମୁଁ ସେଥିରେ ମୋ ହଜବେଣ୍ଡରୁ ପରମିସନ ନେଇ ଆସିଛି, ଆଉ ବୋଉ ତାଙ୍କ ପୁଅଙ୍କ କଥା କାଟିପାରନ୍ତିନି। ହେଲେ ତୁ ଯାହା କହିଲ, ତୋ ହଜବେଣ୍ଡଟା ଭାରି ଭଲ ଲୋକ। ହଁ ହଁ, ଜଲ୍ଦି ଜଲ୍ଦି ଚାଲ ଘର କାମ ସାରିଦେବା, ତାପରେ ଆମେ ଯିବା ପାର୍ଲର। ତାହେଲେ ତମେ ସବୁ ଜଲ୍ଦି ରେଡି ହେଇଯାଅ ହେଲା। ହଉ ହଉ ହଉ, ତାହେଲେ ମୁଁ ଜଲ୍ଦି ଜଲ୍ଦି ଯାଇକି ରେଡି ହେଇକି ଆସେ ହେଲା। ଠିକ୍ ଅଛି, ମୁଁ ଜଷ୍ଟ 2 ମିନିଟ୍ରେ ପଳେଇ ଆସିଛି ହେଲା। ବୋଉ ମୁଁ ତମ ପୁଅଙ୍କ ପରମିସନ ନେଇ ଆଇଛି ହେଲା, ମୁଁ ଟିକେ ଯାଉଛି ମୋ ସାଙ୍ଗମାନଙ୍କ ସହିତ ବିୟୁଟି ପାର୍ଲର। କ'ଣ କହୁଛୁ ପାର୍ଲର ଯାଉଛୁ? ତୁ ଯୁଆଡେ ଯାଉଛୁ ଯା, ମୁହଁ ତ ତୋର ସେଇ ଘୁଷୁରୀ ପରିକା ରହିବ ନା ପାର୍ଲର। ଯେତେ ଯାହା କହିବା କଥା ଆପଣ କହିଦିଅନ୍ତୁ, ମୁଁ ମୋର ଚାଲିଲି ବିୟୁଟି ପାର୍ଲର, ସବୁବେଳେ ଗୋଟେ ଖାଲି ନିନ୍ଦା ନିନ୍ଦା ନିନ୍ଦା। ସବୁ ରେଡି ତ, ଚାଲ ଯିବା। ହଁ ହଁ, ଆରେ ଚାଲ ଚାଲ ଜଲ୍ଦି। ହାଏ ମ୍ୟାଡ଼ାମ, ହାଏ ହାଏ। ଆରେ ଦୀପାଲି, ତମେ ଏତେ ଦିନ ପରେ, ମତେ ଲାଗୁଛି ବୋଧେ ତମେ ମୋ ପାର୍ଲରକୁ ବର୍ଷେ 2 ବର୍ଷ ପରେ ଆସୁଛ। ତମେ ଏତେ ଦିନ ଯାଇ କୁଆଡ଼େ ଗାଇବେ ହେଇଥିଲ? କ'ଣ ଆଉ କହିବି, ଜାଣିଥିବ ତ ଗୃହିଣୀଙ୍କ କଥା, ଘରେ ନିଜର ତ ଛାଡ଼ ଯାହା ହେଇଯାଉ, ହେଲେ ଶାଶୁ ଶ୍ୱଶୁର ସ୍ୱାମୀ ଛୁଆଙ୍କୁ ସ୍କୁଲ ଛାଡ଼ିବା ସବୁ କାମ ସାରିଲା ବେଳକୁ ଆମ ନିଜ ପ୍ରତି କ'ଣ ଧ୍ୟାନ ଦେଇହେଉଛି, ସେଥିଲାଗି ଆମେ ଡିସାଇଡ୍ ଆଜି କଲୁ ସାଙ୍ଗମାନେ ମିଳିମିଶିକି ଆଜି ଯାହା ବି ହେଲେ ଆମେ ଯେ ପାର୍ଲର ଆସିବୁ, ସେଇଥିଲାଗି ଆଜି ଆସିଛୁ। ଓ ଆଚ୍ଛା ଆଚ୍ଛା, ଏମାନେ ବି ତମ ସହିତ ଆସିଛନ୍ତି, ଭଲ ହେଲା। ସେ ଯାହା ବି ହେଇଯାଉ, ଘର କାମ ସହିତ ସ୍ତ୍ରୀ ଲୋକମାନଙ୍କର ବି ନିଜ ସ୍କିନର କେୟାର ନେବା ନିହାତି ଦରକାର। ତମେମାନେ ଭଲ କରିଛ ମୋ ପାଖକୁ ଆସିଛ। ଠିକ୍ ଅଛି, ତମମାନଙ୍କ ଭିତରୁ କିଏ ଆଗେ ଆସିବ? ମୋର ଟିକେ ଆଇବ୍ରୋ ସେଭ୍ କରିଦିଅ। ଆରେ ବାପରେ, ଏତେ ମୋଟା ମୋଟା ଆଇବ୍ରୋ, କେତେ ବର୍ଷ ହେଲା ତମେ ଆଇବ୍ରୋ ସେଭ୍ କରିନଥିଲ? କ'ଣ ଆଉ କହିବି, ଯାହା ମୁଁ ମୋ ବାହାଘର ବେଳେ କରିଥିଲି, ଏଇ 5-6 ବର୍ଷ ହବଣ ନା କ'ଣ ଏଇ ଆଇବ୍ରୋ ସେଭ୍ କରିନି, ସେଇଥି ଲାଗି ଏତିକି ମୋଟା ମୋଟା ହେଇଯାଇଛି। ଆସ ଏଇଠି ବସ। ବାପରେ, ଏତେ ମୋଟା ମୋଟା ଆଇବ୍ରୋ ରଖିକି ତମେ କେମିତି ଚଳୁଛ? ଦେଖ ଠିକ ସେ ଦେଖିଲ। ହଁ, ମୁଁ ଗୋଟେ କଥା ତୁମକୁ ପଚାରିଥିଲା, କ'ଣ କି, ହଁ ମୁଁ କ'ଣ କହୁଥିଲି କି, ଯେମିତି ସବୁ ଡ୍ରେସ୍ରେ ଆମର 50% ଅଫ୍, ମାନେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରି, ସେମିତି ତମର ଏ ପାର୍ଲର୍ରେ ଏମିତି କିଛି ଅଛି କି, ଯେମିତିକି ମୁଁ ଏବେ ଫେସିଆଲ୍ କରିବି ତ ଫେସିଆଲ୍ ସହିତ ଆଇବ୍ରୋ ସେପ୍ ନା ତ ପେଡିକ୍ୟୁର, ସେମିତି କିଛି ଅଛି କି ଫ୍ରି, ଗୋଟେରେ ଗୋଟେ ଫ୍ରି, ସେମିତି କିଛି ଅଛି ଅଫର୍? ନା, ଏଠି ଏମିତି କିଛି ଅଫର୍ ନାହିଁ। ଆରେ ଶୁଣ ଶୁଣ, ମୁଁ ଗୋଟେ ପାର୍ଲର ଜାଣିଛି, ତାର ନା ବର୍ଷକ ସାରା ଅଫର୍ ଥାଏ ବୁଝିଲୁ, ପେଡିକ୍ୟୁର ଫେଡିକ୍ୟୁର ତ ଯାହା ଦରକାର ସବୁଥିରେ 50% ଅଫ୍, ଆଉ ଗୋଟେ କଥା ଶୁଣ, ପୁରା ବଡି ମସାଜ ବି 50% ଦିଏ, ଜାଣିଛୁ ନା? କ'ଣ କହୁଛୁ ତୁ, ସତରେ ନା କ'ଣ? ସେଠି ଏତେ ସବୁ ଅଫର୍ ଚାଲିଛି, ଆଉ ମୋତେ ଆଗରୁ ତୁ କହିଲୁନି, ମୁଁ ଏଠି କାହିଁ ଆସୁଥିଲି। ଶୁଣ, ଗୋଟେ କାମ କରି ଆସ, କେଉଁଠି ତାର କରୁଥାଉ ହେଲା, ଆମେ 2 ଜଣ ଯାଇକି ସେଠି କରିବା ହେଲା, ତୁ ସେକୁଟି କିଛି କହିବୁନି ହେଲା, ଚୁପଚାପ ଛାଡ଼। ଏବେ ସରିଗଲା, ଏବେ ଆଙ୍କ ପରେ କିଏ ଆସିବ? ନାଇଁ ନାଇଁ, କ'ଣ କି, ମୋର ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ମୋ ଝିଅ ସ୍କୁଲରୁ ଆସିବ, ତାକୁ ବି ଆଣିବାକୁ ଯିବି, ଆମ 2 ଜଣଙ୍କ ବହୁତ କାମ ଅଛି, ଆମେ ଏବେ ଚାଲିଲୁ। କ'ଣ କି, ମୁଁ ବି ଏଠି ବି ମୋର ଟିକେ ଫେସିଆଲ କରିଥାନ୍ତି, ହେଲେ ମୋର ବି କାମ ପଡ଼ିଗଲାଣି, ମୁଁ ବି ଟିକେ ଯିବି, ତାହେଲେ ଆସୁଛି। ଆରେ ଆରେ ଆରେ, ଚାଲିଗଲି, ଅଜବ ଲୋକ, ମୋ ପାର୍ଲରରୁ କ'ଣ ବୁଲିବାକୁ ଆସିଥିଲେ?